ଦେଖନ୍ତୁ ଆଜି କେତେ ପାଣି ରହିଛି ଆଜି ଯୋଉ ବର୍ଷା ଯୋଉ ମାତ୍ରାରେ ହେଇଛି ଖରା ବେଳେ ଏତେ ଜୋରରେ ପାଣି ହେଇଛି ଯେ କହିବାର ହଉନି ଛୁଆ ମାନେ ବହୁତ ମଜା ନଉଛନ୍ତି ପାଣିର। ଇଏ ଦେଖୁଥିବେ ଆପଣ ଆମେ ଏକ ଗାଁରେ ପଶିଛୁ ଆଉ ଇଏ ଗଡିଆ ରହିଛି କିଛି କୋପନ ର ବର୍ତ୍ତମାନ ଆମେ ଗୋଶାଳା ଅଭିମୁଖେ ଯାତ୍ରା କରୁଛୁ। ଦେଖିପାରୁଥିବେ ଇଏ ସେଇ ଜିମ୍ କ୍ଲବ ପାଖରେ କେତେ ପାଣି ହେଇଛି ଦେଖନ୍ତୁ ପାଣିର ସ୍ରୋତ ବହୁତ ମାତ୍ରାରେ ଲାଗିଛି। ଓ ପାଣି ପୁରା ପ୍ରଚୁର ପାଣି। ଆଉ ଦେଖୁଥିବେ ଏଇଠି ସାଇଡ ରେ ଏକ ପଡିଆ ଥିଲା ଏଠି ଯୋଉଠି ଯାତ୍ରା ହେଇପାରେ କିଛି ମେଳା ହଉଥିଲା ଦେଖନ୍ତୁ ସେଠି ବି ପାଣିର ପୁରା ପୁରା ଗଡିଆ ହେଇଯାଇଛି କହିପାରୁଥିବେ ଆପଣ। ଭାବି ପାରୁଥିବେ ଏତେ ପାଣିର ଆଜି ମାନେ ପ୍ରଭାବ ହେଇଛି ଅଛି ଯାଜପୁର ରୋଡରେ। ଇଏ ଦେଖନ୍ତୁ ଆମେ ଏବେ ବର୍ତ୍ତମାନ ଯାଉଛନ୍ତି ରେଲୱେ କ୍ରସିଂ ଦେଇକି ଯିବା ସାଇବାବା ମନ୍ଦିର ଦେଇକି ଦେଖନ୍ତୁ ଏଠି ପାଣି ଆଉଟା ରାସ୍ତାରେ କେମିତି କଣ୍ଡିସନ ରହିଛି ଦେଖନ୍ତୁ। ଏ ଦେଖନ୍ତୁ ସେଇ ଯୋଉ କୁହାଯାଏ କି ଏଇଟା ଗୋଟେ ଜରି ସାହି ବୋଲି ଲୋକମାନେ ଦେଖନ୍ତୁ କେମିତି ଶୋଚନୀୟ ଅବସ୍ଥାରେ ଅଛନ୍ତି ପାଣି ଘର ଭିତରେ ପଶି ଯାଉଛି। ଡ୍ରେନ ଆଉ ପାଣି ପୁରା ମିଶି ଯାଇଛି। ପୁରା ବୁଡି ଗଲାଣି ଘର ଦ୍ୱାର। ଓ ଭଗବାନ ରକ୍ଷା କରନ୍ତୁ। ଏ ଦେଖନ୍ତୁ ଆମେ ଏବେ ଚାରିଆଖିଆ ଟେମ୍ପଲ ଦେଇକି ଯିବା ରେଲୱେ କ୍ରସ ହେବ। ରେଲୱେ ଗେଟ କ୍ରସ କରିବାକୁ କିନ୍ତୁ ଏଠିରେ ଏତେ ପାଣି ରହିଛି ଯେ ଏଠି ଲୋକମାନେ ବି ଯାଉନାହାନ୍ତି ସେଥିପାଇଁ ଆମେ ବୁଲିକି ଯିବାକୁ ପଡୁଛି। ଗୋଟେ ଅଟୋ ବୁଡି ଯାଇଛି ଅଧା ଚକ ପୁରା ବୁଡି ଯାଇଛି। ଇଏ ଦେଖନ୍ତୁ ଦେଖନ୍ତୁ ମନ୍ଦିର ମଧ୍ୟ ବୁଡିକି ରହିଛି। ଦେଖିପାରୁଥିବେ ଏଇନା ବର୍ତ୍ତମାନ ଗେଟ ପଡିଗଲା ଆଉ ତ ଯାଇ ହବନି ଦେଖଉଛି ଆପଣଙ୍କୁ ଲୋକମାନେ କେମିତି ଏଇ ଜଳସ୍ରୋତରେ ଆସି ପାରୁନାହାନ୍ତି ପାଣି ଏତେ ଭରପୁର ମାତ୍ରାରେ ରହିଛି ଯେ ଆସିବା କଷ୍ଟକର ହଉଛି ଏବଂ ଗାଡି ମଧ୍ୟ ଖରାପ ହେବାର ବହୁତ ଚାନ୍ସେସ୍ କାହିଁକିନା ଗାଡିରେ ଯଦି ଇଞ୍ଜିନ ବା ସାଇଲେନ୍ସର ପାଣି ପଶେ ତାନେ ଗାଡି ମଧ୍ୟ ଖରାପ ହେଇଯିବ। ଲୋକମାନେ ଯିବା ଆସିବା ଯାତାୟାତ ପଥ ଯେହେତୁ ଯିବାକୁ ତ ପଡିବ ସେଥିଲାଗି ବହୁତ କଷ୍ଟଦାୟକ ୟାର ସଲ୍ୟୁସନ ହଉଛି ଡ୍ରେନ୍। ଇଏ ଆପଣ ଦେଖିବେ ଜଣେ ଭାଇ କେମିତି ଆସୁଛନ୍ତି ବାଇକ୍ ନେଇକି। ସେ ତ ପାରି ହେଇଗଲେ। ଏ ଭାଇ ଜଣଙ୍କର ସ୍କୁଟି ଟା ରହିଗଲା ପୁରା ମଝିରେ ଆଉ ଆସି ପାରୁନାହାନ୍ତି। ଜଣେ ଲୋକ ଯାହା ହଉ ଜଣଙ୍କୁ ସାହାଯ୍ୟ କରିବାକୁ ଏଠି ହାତ ବଢେଇଛନ୍ତି। ଧନ୍ୟବାଦ ସେ ଭାଇଙ୍କୁ। ଭଉଣୀ ଜଣକ ଆସି ପାରୁନାହାନ୍ତି ଧୀରେ ଧୀରେ ତଥାପି ଆସୁଛନ୍ତି। ସେପଟେ ବୁଲିକି ଆସିନାହାନ୍ତି କଣ ରାସ୍ତା ସେପଟେ ଅଛି ବୁଲିକି ଆସିବ। ବର୍ତ୍ତମାନ ଆମେ ଯାଉଛନ୍ତି ମୁନ୍ସିପାଲିଟି ଦେଇକି ବ୍ୟାସନଗର ଦେଇକି ଯିବା। ଇଏ ବି ଦେଖନ୍ତୁ ଇଏ ବି ପାଣି ରହିଛି ଏଇ ରାସ୍ତାରେ। ଦୋକାନ ବଜାର ସବୁ ପୁରା ପାଣିରେ ଭର୍ତ୍ତି। ଆଜି ଖୋଲି ମାନେ ବେପାର ବି ହଉନି। ଇଏ ସେ ରହିଛି ଦେଖନ୍ତୁ ବ୍ୟାସନଗର ପୌରପାଳିକା। ଏ ଦେଖନ୍ତୁ ମୁନ୍ସିପାଲିଟି ଦେଖନ୍ତୁ ଦେଖନ୍ତୁ କେମିତି ପାଣିରେ ଭର୍ତ୍ତି ରହିଛି। ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଲୋକ ଯାଉନାହାନ୍ତି ଆମେ ବି ଯାଉନୁ ଟିକେ ରହିଗଲୁ ଦେଖିକି ଯିବୁ କାହିଁକି ନା ଥରେ ଯଦି ଖରାପ ହେଇଗଲା ବାଇକ୍ ହଉ ବା ସ୍କୁଟି ହଉ ପୁଣି ତାକୁ ସେ ମଝିରେ ଆମକୁ ଚଲାଇକି ନେଇକି ନେବାକୁ ପଡିବ। ତେଣୁ ଆମେ ଟିକେ ରହିଯାଇଛୁ।
चेष्टा चलैछु केମିତି ଯିବୁ आगू बोली भय तो अच्छी कहीं गाड़ी थोड़े खराब हो गले पुणी बागेवाकू पड़ो तेणु आम रही जाइछु किसी समय वेट करा पर आम पुणी बाहरलु मन दृढ़ विश्वास रखी आम पारी हो बोली भाविछु आगे चलू देखो ये पानी केते बस स्टैंड को देकी रास्ता जाउछ आम देखो पानी गोड़ ऊपर पूरा हेलानी ये बस स्टैंड रही आपंकर पानी प्रबल प्रथम आम रेलवे देकी जिबा छोड़दा छक देकी जिबा बजार पर सुनसान लोक ना वर्षा घर लोक बाहर संभव कर ये आप देखिए पेट्रोल पंप भी बंद रही बर्तमान आम पहुँच जाइए चोरदा छक आम सेपट कटा नहका छक आड़ देखो आम गला रंग रूट को ना पड़ो कहीं बहुत पानी अच्छे आमको डर आशंका रही तेणु आम रंग रूट रे जावाक पड़ुचे ये देखु केते पानी पानी पूरा धारा स्रोत पूरा चलती ये पानी जीवाई मिनिमम 3 घंटा लगी पारे मानिया पड़ो लोक मान जाओ साहस मान जाऊँ निज निज कर्म पथर आगे चाहते ये देखो दुकान उड़ी जाइए दुकान बंद भी रही समुद्र लहरी भांगी बर्तमान आम यात्रा करवा दला अभिमुखे दला आड़े जा देखा ये कौन अवस्था रही कंडीशन रही रास्तार देखु ये आप देखिपे आम वोमेन्स कॉलेज जाऊँ वर्षा भी पकईला राति हो गला वर्षा झिप झिप पकई चलती आम भी जाऊँ पानी रास्ता आपण मैंने दयाकोरी जदि एपरी वर्षा होची लगातार वर्षा रही आपण भी सतर्कता सहित घर बाहरतु जदि आवश्यक न पड़े तान घर बाहरतु नहीं आम केवल किसी आवश्यक आसचु देखो केते पानी भीतर रही गाड़ी पूरा रास्ता कचरा रही ढकड़ चकड़ रास्ता सरकार किसी यापाई पदक्षेप नेउना कहीं निश्चय नेबा दरकार कहीं जब एक्सीडेंट हुए बेसी हम कहीं कॉलेज रोड रही वोमेन्स कॉलेज रास्तार निश्चित मरामती करिया दरकार देखो ये से वोमेन्स कॉलेज साइड रो एक रास्ता पुणी आम बैक कलु बर्तमान आम डाकमंगला छक देकी जीवा ये देखो से डाकमंगला छकर कि दृश्य एठी भी पानी बहुत भरी जाइए लोक मैंने जो परिवार दुकान साइड जो पकाती से भी आज रही ना गोबरा तो नहीं